ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ମହିଳାମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ଉପହାର ନେଇ ଆସିଛନ୍ତି, ଯାହାକି ଗର୍ଭବତୀ ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏଥର ଟଙ୍କା ଦିଆଯିବ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଗର୍ଭବତୀ ମହିଳାମାନଙ୍କ ପାଇଁ କେତେ ଟଙ୍କା ପ୍ରଦାନ କରାଯିବ ଏବଂ ସରକାରଙ୍କ ତରଫରୁ ଏ ନେଇ କ'ଣ ନୂଆ ଅପଡେଟ୍ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। କେନ୍ଦ୍ରର ମୋଦି ସରକାର ମହିଳାମାନଙ୍କ ଉନ୍ନତି ତଥା ବିକାଶ ପାଇଁ ନିରନ୍ତର ଉଦ୍ୟମ କରିଛନ୍ତି। ଏହି କ୍ରମରେ ମୋଦି ସରକାର ହିତାଧିକାରୀମାନଙ୍କୁ 3000 ଟଙ୍କା ନୁହେଁ, ବରଂ ମାତୃବନ୍ଦନା ଯୋଜନା ଅଧୀନରେ ଦୁଇଟା କିସ୍ତିରେ 5000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣଙ୍କର ଦ୍ୱିତୀୟ ଥର ଝିଅ ଜନ୍ମ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ଅତିରିକ୍ତ 1000 ଟଙ୍କା ମିଳିବ। ଗର୍ଭବତୀ ମହିଳାମାନେ ସେମାନଙ୍କର ସ୍ୱାସ୍ଥ୍ୟ, ପ୍ରସବ ଏବଂ ଖାଦ୍ୟ ପାଇଁ ଏହି ଟଙ୍କାକୁ ଖର୍ଚ୍ଚ କରିପାରିବେ। ଏହା ସହିତ ଆଶା ଏବଂ ଏଏନ୍ଏମ୍ ହିତାଧିକାରୀଙ୍କ ଘରକୁ ଯାଇ ଗର୍ଭବତୀ ମହିଳାଙ୍କର ବିବରଣୀ ସ୍ମାର୍ଟଫୋନ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। କେନ୍ଦ୍ର ସରକାରଙ୍କ ତରଫରୁ ଏହି ଯୋଜନା 2017 ମସିହାରେ ଆରମ୍ଭ ହୋଇଥିଲା। ତିନିଟା କିସ୍ତିରେ ପ୍ରଥମ ଓ ଦ୍ୱିତୀୟ ଥର ପାଇଁ ମା ହେଉଥିବା ମହିଳାମାନଙ୍କ ପାଇଁ 5000 ଟଙ୍କା ଲେଖାଏଁ ଦିଆଯାଉଥିଲା, ଯାହାଦ୍ୱାରା ଗର୍ଭବତୀ ମହିଳାମାନେ ସମୟ ସମୟରେ ଯାଇ ନିଜକୁ ଚେକିଂ କରିପାରୁଥିଲେ, ତା ସହିତ ପୁଷ୍ଟିକର ଖାଦ୍ୟ ମଧ୍ୟ ଗ୍ରହଣ କରିପାରୁଥିଲେ। ଯାହାକି ମହିଳାମାନଙ୍କୁ ପ୍ରଥମ କିସ୍ତିରେ 3000 ଟଙ୍କା ଏବଂ ଦ୍ୱିତୀୟ କିସ୍ତିରେ 2000 ଟଙ୍କା ଗର୍ଭବତୀ ମାଆମାନଙ୍କ ଖାତାକୁ ପଠାଯାଉଥିଲା। ଏବେ କିନ୍ତୁ ଏହି ଯୋଜନା ମାଧ୍ୟମରେ କିଛି ପରିବର୍ତ୍ତନ କରାଯାଇଛି, ଯାହାକି ମହିଳାମାନଙ୍କୁ ପ୍ରଥମ ପ୍ରସବରେ ଏହି ମାତୃବନ୍ଦନା ଯୋଜନା ଅଧୀନରେ ସହାୟତା ରାଶି ପ୍ରଦାନ କରାଯିବ। ଯଦି ଦ୍ୱିତୀୟ ଥର ସନ୍ତାନ ଝିଅ ହୁଏ, ତେବେ ଏହି ସ୍କିମ୍ ଅଧୀନରେ ଆପଣମାନଙ୍କୁ 5000 ଟଙ୍କାର ସୁବିଧା ଦିଆଯିବ। ଏହି ରାଶି ମହିଳାମାନଙ୍କୁ ପ୍ରସବ ସମୟରେ 9 ମାସ ପର୍ଯ୍ୟନ୍ତ, ଅର୍ଥାତ୍ 270 ଦିନ ଅବଧି ପର୍ଯ୍ୟନ୍ତ ଦିଆଯିବ। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ମାତୃବନ୍ଦନା ଯୋଜନାକୁ ନେଇ ଆସିଥିବା ବହୁତ ବଡ଼ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡେଟ୍ ଜାଣିବା ପାଇଁ ଆପଣମାନେ ଏହି ଚ୍ୟାନେଲଟିକୁ ରେଗୁଲାର ଦେଖୁଥାନ୍ତୁ।